ରାଜ୍ୟର ପ୍ରଥମ ସରପଞ୍ଚ ଯିଏକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା ଏବଂ ରାଜ୍ୟ ତରଫରୁ ମଧ୍ୟ ବିଶେଷ ଭାବରେ ଏହାର ପଦକ୍ଷେପ ନିଆଯାଇଥିଲା ଏବଂ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ 10 ଦିନର ବ୍ୟବଧାନ ପରେ ସିଏ ସେଠୁ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଫେରିଥିଲେ। ବର୍ତ୍ତମାନ ସେ ଘରେ ରହୁଛନ୍ତି। ତେବେ ଆମେ ଅଛୁ ସିମୁଳିଆ ଅଞ୍ଚଳର କାଞ୍ଚପଡ଼ା ଯେଉଁ ସରପଞ୍ଚ ରହିଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା କିଭଳି ରହିଥିଲା ତାଙ୍କର ଏଇ କରୋନାର ସଂଘର୍ଷ, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଅଗଷ୍ଟକୁ ସ୍ୱାଗତ କରୁଛି। ଆପଣ ପ୍ରଥମେ ଯେତେବେଳେ ଆପଣ ପଜିଟିଭ୍ ଆସିଥିଲା କରୋନାରେ, ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା? ମୋ ନାଁ ସୁକାନ୍ତି ମହାରଣା, କାଞ୍ଚପଡ଼ା ପଞ୍ଚାୟତ ସରପଞ୍ଚ। ମୋତେ ସେମିତି କିଛି ଅନୁଭବ ହେଉନଥିଲା ଯେ ମୋତେ କିଛି ହେଇଛି ବୋଲି କରୋନାରେ। ମୁଁ ପ୍ରତିଦିନ ସେଣ୍ଟରକୁ ଯାଏ ଏବଂ ଲୋକଙ୍କର ଦେଖାଶୁଣା କରି ଆସେ। ଗତ 12 ତାରିଖରେ ମୁଁ ମୋର ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲି ଏବଂ 17 ତାରିଖରେ କଣ୍ଟ୍ରୋଲ ରୁମ୍ରେ ଫୋନ୍ ଆସିଲା ଯେ ଆପଣଙ୍କୁ ପଜିଟିଭ୍ ବାହାରିଛି। ମୋତେ ଆସି କଲେକ୍ଟର, ବିଡ଼ିଓ, ତହସିଲଦାର ଆମ୍ବୁଲାନ୍ସ ଆଣି ମୋତେ ଜ୍ୟୋତି ହସ୍ପିଟାଲକୁ, କୋଭିଡ଼ ଜ୍ୟୋତି ହସ୍ପିଟାଲକୁ ମୋତେ ନେଇଥିଲେ ଏବଂ ସେଠାରେ ବହୁତ ସୁନ୍ଦର ଭାବେ ଚିକିତ୍ସିତ କଲେ ଏବଂ ଖାଇବା ପିଇବା ସୁବିଧା ଥିଲା ଏବଂ 27 ତାରିଖ ଦିନ ମୋତେ ସେଠାରୁ ଭଲ ଅବସ୍ଥାରେ ମୋତେ ବିଦାୟ ସେଠୁ ଦେଲେ ଏବଂ ସେଠାରେ ନର୍ସ ଷ୍ଟାଫ୍ ଏବଂ ସମସ୍ତ ମେଡ଼ିକାଲ ଷ୍ଟାଫ୍ ମୋତେ ପୁଷ୍ପମାଲ୍ୟ ଦେଇ ଏବଂ ପୃଷ୍ଟି କରି ମୋତେ ଗେଟ୍ ପର୍ଯ୍ୟନ୍ତ ବିଦାୟ ଦେଇଥିଲେ। ସେଠାରୁ ମୁଁ ଆସି ମୋର ଗ୍ରାମବାସୀଙ୍କୁ ଆଉ ମୋର ପଞ୍ଚାୟତବାସୀ ମୋତେ ପୁଷ୍ପମାଲ୍ୟ ଦେଇ ଏବଂ ପୁଷ୍ପବୃଷ୍ଟି କରି ମୋର ଘର ପର୍ଯ୍ୟନ୍ତ ଛାଡ଼ି ମୋତେ ଘରେ ରଖିଲେ ଏବଂ ମୁଁ ମୋର ପଞ୍ଚାୟତବାସୀକୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେଠାରେ ଥିବା ସମସ୍ତ ମେଡ଼ିକାଲ ଷ୍ଟାଫ୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେତେବେଳେ ଆପଣ ପ୍ରଥମ ସରପଞ୍ଚ ଭାବରେ, ରାଜ୍ୟର ପ୍ରଥମ ସରପଞ୍ଚ ଭାବରେ ଆପଣଙ୍କର କୋଭିଡ଼ ପଜିଟିଭ୍ ବାହାରିଥିଲା, ସେତେବେଳେ ଆପଣଙ୍କୁ, ଯେହେତୁ ଆପଣ କରୋନା ଯୋଦ୍ଧାରେ ସାମିଲ ଥିଲେ, ଲୋକମାନଙ୍କୁ କିଭଳି ଭାବରେ ତାଙ୍କର ଯତ୍ନ ନିଆଯାଇପାରିବ, ତାଙ୍କର ପରୀକ୍ଷା ହୋଇପାରିବ, ସୁସ୍ଥ ହୋଇପାରିବ, ଏହିସବୁ ଦାୟିତ୍ୱରେ ଥିଲାବେଳେ ଆପଣଙ୍କୁ ମଧ୍ୟ ପଜିଟିଭ୍ ବାହାରିଥିଲା, ତେବେ ଆପଣଙ୍କୁ ସେହି ସମୟରେ କେମିତିକା ଲାଗିଥିଲା? ମୋତେ ଲାଗୁଥିଲା ମୁଁ ଏତେ ଯେମିତି କିଛି ମୁଁ ସେ କରୋନାରେ ଆକ୍ରାନ୍ତ ହୋଇନାହିଁ ଏବଂ ମୋତେ ସୁସ୍ଥ ଲାଗୁଥିଲା, ମୋ ଦେହ କିଛି ଖରାପ ନଥିଲା ଏବଂ ମୁଁ ସେମାନଙ୍କର ପ୍ରତିଦିନ ସେବା କରିବାକୁ ଯାଏ। ତ ସେଠି ଚିକିତ୍ସା ପଦ୍ଧତି କ'ଣ ଥିଲା? ଆପଣଙ୍କୁ ପ୍ରତ୍ୟେକ ଦିନ କ'ଣ ଖାଇବାକୁ ଦିଆହେଉଥିଲା, କିଭଳି ଭାବରେ ଆପଣଙ୍କର ମେଡ଼ିସିନ କ'ଣ ଥିଲା, ସବୁ ସେ ବିଷୟରେ ଆପଣ କିଭଳିଆ ଚିକିତ୍ସା ଆପଣଙ୍କର ଥିଲା? ମୋତେ ପ୍ରତିଦିନ ମେଡ଼ିସିନ ଦିଅନ୍ତି, ଖାଇବା ପାଇଁ ଅକ୍ଷୟ ପେଟରେ 2ଟା ଦିଅନ୍ତି, ତାପରେ ଖାଇସାରିଲା ପରେ ଔଷଧ ଦିଅନ୍ତି, ସକାଳେ ଚା ବିସ୍କୁଟ ଦିଅନ୍ତି ଆଉ ଟିଫିନ୍ ଦିଅନ୍ତି, ଉପମା ଘୁଗୁନି, କେତେବେଳେ ଇଟିଲି ଘୁଗୁନି, ଆଉ ଦ୍ୱିପହର ମିଲ୍ଟେ ଦିଅନ୍ତି, ଭଲ ମାଛ ଥିଲା ମାଂସ ଥିଲା ତାଙ୍କ ରୁଟିନ୍ ଅନୁସାରେ ଦିଅନ୍ତି ଏବଂ ସନ୍ଧ୍ୟାରେ ଚା ବିସ୍କୁଟ, ରାତିରେ ରୁଟି ଖାଏ, ରୁଟି କ୍ଷୀର ଭଜା ତରକାରୀ ଦିଅନ୍ତି ଖାଇବା। ଆଉ ଯେଉଁ ଆଉ ଗୋଟେ ଏବେ କଥା ଶୁଣିବାକୁ ପଡ଼ୁଛି, ଏଇ ଯେଉଁ ଆପଣ ସୁସ୍ଥ ହେଇକି ଫେରିବା ପରେ, 10 ଦିନର ସଂଘର୍ଷ ପରେ ଆପଣ କରୋନା ଯୋଦ୍ଧାରେ ଆପଣ ସଫଳ ହେଲେ, ଆଉ ଏଇ ଆପଣ ଘରକୁ ଫେରିବା ପରେ ମଧ୍ୟ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫୋନ୍ କଲ୍ ଆସିଥିଲା, ଆପଣ କ'ଣ ଜଣେଇଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଫୋନ୍ ମାଧ୍ୟମରେ? ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ଆପଣ ବହୁତ ଭଲ କାମ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଆପଣ ବି ସବୁଦିନ ସେଭଳି କାମ କରୁଥିବେ ଭଲ କାମ, ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କୁ ରହିଛି। ତେବେ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଗୋଟେ ଆତଙ୍କ ସୃଷ୍ଟି ହୋଇଥିଲା କରୋନାକୁ ନେଇକି, ଯାହା ଆପଣ ଏଇ ଯୁଦ୍ଧରେ ବିଜୟ ଲାଭ କଲେ, ତେବେ ସାଧାରଣ ଲୋକଙ୍କୁ କ'ଣ କହିବେ ଏଇ ଯେଉଁ ରୋଗକୁ ନେଇକି? ଏ ରୋଗରେ କିଛି ନାହିଁ, ସମସ୍ତେ ଆରୋଗ୍ୟ ହୋଇପାରିବେ, ଏଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଥିରେ ମାସ୍କ ଲଗାଇବେ ଆଉ ସାନିଟାଇଜର ଲଗାଇବେ, ହାତ ସବୁ ସାବୁନରେ ଧୋଇବେ, ଏଥିରେ ସମସ୍ତେ ଆରୋଗ୍ୟ ହୋଇପାରିବେ, ଏଥିରେ କିଛି ଚିକିତ୍ସିତ ନାହିଁ, ଏଇ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସବୁ ହୋଇଯିବ ଏଥିରେ ନିଶ୍ଚିତ ଭାବେ। ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଇଏ ଥିଲେ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର କାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ ଥିଲେ, ଆଉ ଇଏ କରୋନା ପଜିଟିଭ
आक्रांत होते जहाँ कि 10 दिन संघर्ष पर ये सुस्थ हो घर को फेरी बर्तमान जहाँ आम प्रतिक्रिया नौ से कहे ये रोग कौन औषध थी नाला बेले भी ए अधिकांश लोक स्वास्थ्य सुस्थ हो घर को फेर तेज ए भयभीत होवार कौन आवश्यकता ना सचेतनता हेले ये रोग मध्यम दूर हो पार। बालेश्वर जिला सिमुलिया संजय कुमार महाई रिपोर्ट द अर्गस डॉट इन।